ମଣିଷ ଜଣେ ଯେତେବେଳେ ପ୍ରଥମେ ପାହାଡ଼ର କଳା ପଥର ମଧ୍ୟରୁ ଆଗୁନ ଦ୍ୱାରା ଜିଙ୍କା ଲୁହା ବାହାରିବାକୁ ଦେଖିଲେ, ସେତେବେଳେ ନୂଆ ଏକ ଯୁଗ ଆରମ୍ଭ ହେଲା, ଲୁହା ଯୁଗ। ଆଜି ଯେଉଁ ଲୁହା ଆମ ବାହନ, ଅଟକଳ, ଗୃହ ଓ ବହୁତ ପୋଲ ତିଆରି କରୁଛି, ତା'ର ଯାତ୍ରା ଆରମ୍ଭ ହୁଏ ମାଟି ଥଳରୁ। ଆସନ୍ତୁ ଆମେ ଏହି ଅଦ୍ଭୁତ ଓ ବୈଜ୍ଞାନିକ ଯାତ୍ରାକୁ ଜାଣିବା, ଲୁହା କିପରି ତିଆରି ହୁଏ। ଲୁହା ତିଆରିର ଇତିହାସ ଅତ୍ୟନ୍ତ ପୁରୁଣା। ଅନୁମାନ କରାଯାଏ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବରୁ ମଧ୍ୟ ଲୋକେ ଲୁହା ପ୍ରସ୍ତୁତ କରୁଥିଲେ। ମେସୋପଟେମିଆ, ଇଜିପ୍ଟ ଓ ଭାରତର ପୁରାତନ ସଭ୍ୟତା ଲୁହାକୁ ଅସ୍ତ୍ରଶସ୍ତ୍ର, ଜଳାଯାନ ଓ ନିର୍ମାଣ ଉପକରଣ ବାବଦରେ ବ୍ୟବହାର କରୁଥିଲେ। ଲୁହା ପ୍ରସ୍ତୁତିର ଆଧାର ହେଉଛି ଆଇରନ୍ ଅର୍, ଯାହାକୁ ଓଡ଼ିଆରେ ଲୁହା ଧାତୁ ବା ଲୁହା ପଥର ବୋଲି କୁହାଯାଏ। ମହତ୍ତ୍ୱପୂର୍ଣ୍ଣ ଆଇରନ୍ ଅର୍ ପ୍ରକାର ହେଲେ ଇମାଟାଇଟ୍, ମାଗ୍ନେଟାଇଟ୍, ଇମୋଟାଇଟ୍ ଓ ସିଡେରାଇଟ୍। ଏହି ଧାତୁଗୁଡ଼ିକୁ କଣିରୁ ଉକଣି, ଶୋଧନ ଓ କଳନ ପ୍ରକ୍ରିୟାରେ ଯାଇ ଶୁଦ୍ଧ ଲୁହା ପ୍ରସ୍ତୁତ ହୁଏ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ କର୍ଣ୍ଣାଟକ ଭାରତର ପ୍ରମୁଖ ଆଇରନ୍ ଅର୍ ଖଣି ଅଞ୍ଚଳ। ଏଠି ଉନ୍ନତ ମେସିନ୍ ମାଧ୍ୟମରେ ଅଣ୍ଡରଗ୍ରାଉଣ୍ଡ ଓ ଓପନ୍ କାଷ୍ଟ ମାଇନିଂ କରାଯାଏ। ଏହି ପଥରକୁ ବଡ଼ ବଡ଼ ଡ୍ରିଲ୍ରେ ପଟାଯାଏ, ଟ୍ରକ୍ ମାଧ୍ୟମରେ ବାହାର କରାଯାଏ। ଉକନ୍ତା ଲୁହ ପଥର ସାଧାରଣତଃ ଅନେକ ମିଶ୍ରଣ ଏବଂ ଧୂଳି ଭରିଥାଏ, ତେଣୁ ଏହାକୁ କ୍ରେସିଂ, ବ୍ରେକିଂ, ଶ୍ରେଣୀବଦ୍ଧ କରି ମ୍ୟାଗ୍ନେଟିକ୍ ତରଙ୍ଗ ଦ୍ୱାରା ଶୁଦ୍ଧ କରାଯାଏ। ଏହି ପ୍ରକ୍ରିୟାକୁ ବେନିଫିସିଏନ୍ସ କୁହାଯାଏ, ଯାହା ଲୁହା ଧାତୁର ଶୁଦ୍ଧତା ବଢ଼ାଏ। ଏବେ ଆସିଲା ଲୁହା ପ୍ରସ୍ତୁତିର ସବୁଠାରୁ ମୁଖ୍ୟ ଅଂଶ, ବ୍ଲାଷ୍ଟ ଫର୍ନେସର ଗଳନ ପ୍ରକ୍ରିୟା। ଏଠାରେ ଶୁଦ୍ଧ ଅର୍, କୋକ୍ ଓ ଲାଇମଷ୍ଟୋନ୍କୁ ଏକ ଉଚ୍ଚ ତାପମାନର ଚିମ୍ନି ଭିତରେ ଆଗୁନ ଦିଆଯାଏ। ତାପମାନ ହୁଏ 2000 ସେଲସିୟମ୍ ଡିଗ୍ରୀ। ଏଠାରେ ଅର୍ରେ ଥିବା ଆଇରନ୍ ଅକ୍ସାଇଡ୍ କୋକ୍ ସହିତ ପ୍ରତିକ୍ରିୟା କରି କାଚ ଲୁହା, ଦିଗ୍ ଲୁହା ରୂପେ ବାହାରିଥାଏ। ଦିଗ୍ ଲୁହାରେ ଅଧିକ କାର୍ବନ ଥାଏ, ଯାହାକୁ କମାଇବା ପାଇଁ ଏହାକୁ electric arc furnace, basic oxygen furnace ବା ଇଣ୍ଡକ୍ସନ୍ ଫର୍ନେସ୍ରେ ଡ୍ରି ମେଲ୍ଟ କରାଯାଏ। ଏହି ପ୍ରକ୍ରିୟା ଫଳରେ ମିଳିଥାଏ ଶୁଦ୍ଧ ଅଥବା ମିଶ୍ରିତ ଲୁହ, ଯାହାକୁ ଏବେ ବିଭିନ୍ନ ଉଦ୍ଦେଶ୍ୟରେ ଉପଯୋଗ କରାଯାଏ। ଲୁହାର ଗୁଣବତ୍ତା ବଢ଼ାଇବାକୁ ଏଠାରେ କ୍ରୋମିୟମ୍, ନିକେଲ, ମାଙ୍ଗେନିଜ୍ ଆଦି ଧାତୁ ମିଶାଯାଏ। ଏଠାରେ ତିଆରି ହୁଏ ଷ୍ଟେନଲେସ୍ ଷ୍ଟିଲ୍, ହାର୍ଡ ଷ୍ଟିଲ୍ ଓ କାଇ କାର୍ବନ୍ ଷ୍ଟିଲ୍। ଲୁହା ନିଜେ ଏକ ଅବିସ୍ମରଣୀୟ ଧାତୁ। ଟ୍ରେନ୍ ଚକ, ବିମାନର ବଡ଼ ଅଂଶ, ବହୁତ ପୋଲ ଓ ବିଲ୍ଡିଂ ଗୁଡ଼ିକ ସବୁ ଲୁହା ଉପରେ ନିର୍ଭର। ଲୁହା ତିଆରି ପ୍ରକ୍ରିୟା ଅନେକ ଉର୍ଜା ଓ ପରିବେଶ ଉପରେ ପ୍ରଭାବ ପକାଏ। ତେଣୁ ଆଜି ସାମ୍ପ୍ରତିକ ଶୁଦ୍ଧ ଓ ପୁନର୍ଚକ୍ରଣ ପ୍ରକ୍ରିୟା ମାଧ୍ୟମରେ ଏହି ଲୁହାକୁ ପୁଣି ବ୍ୟବହାର କରାଯାଉଅଛି। ଆଗାମୀ ଦିନରେ ଲୁହା ଉଦ୍ୟୋଗ ହେବ ଅଧିକ ସ୍ୱଚ୍ଛ, ସ୍ମାର୍ଟ ଓ ଗ୍ରୀନ୍। ଏଆଇ ଓ ଅଟୋମେସନ୍ ଏହି ଶିଳ୍ପକୁ ନେଉଛି ଏକ ନୂଆ ଉଚ୍ଚତାକୁ। ମାଟି ତଳରୁ ଉଠି ଏକ ଶିଳା ଯେତେବେଳେ ଅଗ୍ନିରେ ଗଡ଼ି ଜଗତ ଗଢ଼ିଥାଏ, ସେଠାରେ ଜଣାପଡ଼େ ମଣିଷ ତାଙ୍କ ମନ ଓ ବୁଦ୍ଧିରେ କିପରି ପ୍ରତିଭା ରଖେ। ଏହି ହେଉଛି ଲୁହା ତିଆରିର ଗୋଟେ ଗଳ୍ପ। ଏହି ଡକ୍ୟୁମେଣ୍ଟାରୀ ଆପଣଙ୍କୁ କିପରି ଲାଗିଲା, ନିଜ ମତାମତ ନିମ୍ନରେ ଟିପ୍ପଣୀ ଦିଅନ୍ତୁ ଏବଂ ଏଭଳି ଅନ୍ୟ ଶିକ୍ଷାପ୍ରଦ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।